ମହିଳାଙ୍କ ଶବ ଘର ଭିତରେ ଝୁଲନ୍ତା ଅବସ୍ଥାରେ ଠାବ। ରାୟଗଡ଼ା ସହରର କସ୍ତୁରୀ ନଗରସ୍ଥିତ ପ୍ରଥମ ସାହିରେ ସ୍ୱାମୀଙ୍କର ବିବାହିତା ମହିଳାଙ୍କ ସହ ପରକୀୟା ପ୍ରୀତି ଜାଣି ସ୍ତ୍ରୀ ଫାଶି ଲଗାଇ ଆତ୍ମହତ୍ୟା କଲେ। ମୃତ ମହିଳା ବି ସାରଦାଙ୍କ ଭାଇ କହିବା ଅନୁସାରେ ତାଙ୍କ ଭିଣେଇ ବି ଈଶ୍ୱର ରାଓ ଦୁଇ ବର୍ଷ ହେଲା ଅନ୍ୟ ଜଣେ ବିବାହିତ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖୁଥିବାରୁ ତାଙ୍କ ନାନୀ ଓ ଭିଣେଇଙ୍କ ମଧ୍ୟରେ ପରିବାରରେ ନାନା ପ୍ରକାର ଅଶାନ୍ତି ସୃଷ୍ଟି ହେଉଥିଲା। ତାଙ୍କର ଦୁଇ ଜଣ ସନ୍ତାନ ବିଦ୍ୟାଳୟରେ ପାଠ ପଢ଼ନ୍ତି, ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ମୃତ ମହିଳା ବି ସାରଦାଙ୍କ ସ୍ୱାମୀର ପର ବିବାହିତ ମହିଳାଙ୍କ ସହ ଅନୈତିକ ସମ୍ପର୍କ ଦିନକୁ ଦିନ ବଢ଼ୁଥିବା ଦେଖି ସ୍ତ୍ରୀର ମନ ଅଶାନ୍ତି ରହୁଥିଲା। ସ୍ୱାମୀ ସ୍ତ୍ରୀ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଥିଲା। ମୃତ ମହିଳା ଜଣକ ଆଜି ପିଲା ଦୁହିଁଙ୍କୁ ବିଦ୍ୟାଳୟକୁ ପଠାଇ ଭଡ଼ା ଘରେ ଫାଶି ଲଗାଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ମୃତ ମହିଳାଙ୍କ ସ୍ୱାମୀ ବିଶାଖାପାଟଣାରେ ଅଛନ୍ତି, ତାଙ୍କୁ ତାଙ୍କ ସ୍ତ୍ରୀ ବି ସାରଦା ଫାଶି କରି ଆତ୍ମହତ୍ୟା କରିଥିବା ସୂଚନା ଦିଆଯାଇଛି। ମୃତ ମହିଳାଙ୍କ ପରିବାରବର୍ଗ ଭାଙ୍ଗି ପଡ଼ିଛନ୍ତି, ପୋଲିସ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଶବ ବ୍ୟବଚ୍ଛେଦ ନିମନ୍ତେ ଆମ୍ବୁଲାନ୍ସ ସେବା ଡକାଇ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସାରଦା ଯେଉଁ ଏକ୍ସପାୟାର ହେଇଗଲେ ଆମ ନାନୀ ହେବେ, ଲାଷ୍ଟ ଟୁ ଇୟର୍ସ ହେଲା ତାଙ୍କ ଘରେ ଟିକେ ପ୍ରୋବ୍ଲେମ୍ ହେଉଛି ତାଙ୍କର ହଜବ୍ୟାଣ୍ଡ ଯୋଗୁଁ। ତାଙ୍କ ହଜବ୍ୟାଣ୍ଡ ଗୋଟେ ଅଲଗା ଝିଅ ସାଙ୍ଗେ ଏଫଆଇଆର୍ ରଖିକି ତାଙ୍କୁ ଭଲ ଦେଖୁନଥିଲେ। ତାଙ୍କର ଦୁଇଟା ଛୁଆ ଅଛନ୍ତି, ପୁଅ ଗୋଟେ ଝିଅ ଗୋଟେ। ଆଉ ଲାଷ୍ଟ ଟୁ ଡେଜ୍ ହେଲା ଟିକେ ୱାଇଜାଗ୍ ଯାଇଥିଲୁ ପିସିରେ, ସେଠି ତାଙ୍କେ ସିଙ୍ଗଲ୍ ରହିକି ତାଙ୍କର ମାଆକୁ ତାଙ୍କ ପୁଅକୁ ପଠେଇଦେଲେ ମୁଁ ପରେ ଆସିବି ବୋଲିକି। ଆସିକି ଦୁଇ ଦିନ ହେଲା କିଛି ମୁଁ ଗୋଟେ ଟିକେ ଡିମ୍ କରି ରଖୁଥିଲି, ପୁରା ଡିମ୍ରେ ଅଛନ୍ତି। କ'ଣ ହେଲା କିଛି ଆମଦାନୀ କ'ଣ ହେଲା ପଚାରିଲେ କିଛି ନାହିଁ, ସାଇଲେଣ୍ଟ ରହୁଥିଲେ। ଆଜି ଆଉ ଦୁଇଟା ଛୁଆକୁ ସକାଳେ ପୁଅକୁ ସ୍କୁଲରେ ଡ୍ରପ୍ କରିଦେଲେ, ତାପରେ ତାଙ୍କ ଝିଅକୁ ମୋତେ ଡ୍ରପ୍ କରି ଆସିଲେ, ତାପରେ କବାଟ ଯାକ ବନ୍ଦ କରିଦେଇଥିଲେ। ତାପରେ କ'ଣ ହେଲା କି ତାଙ୍କର ମାମୁଁ ଆସିଥିଲେ, ଡାକିଲେ ପଳେଇଲେ, କିଛି ଆବାଜରେ ତାଙ୍କୁ ପଳେଇଲେ। ତାପରେ ପିଲା ବାରଟା ଧୂପ ଆସିଲା, ଆସି ଝରକା କବାଟ ବାଡ଼ିଲା ଆଉ କିଏ ଖୋଲିଲେନି। ତାପରେ ଝରକା ବାଡ଼େ ଦେଖିଲା ବେଳକୁ ତାଙ୍କେ ହ୍ୟାଙ୍ଗ ହେଇଯାଇଛନ୍ତି। ତାପରେ ତାଙ୍କେ ଆମର ନାନୀ ବଡ଼ ନାନୀଙ୍କ ଘରକୁ ଯାଇକି ଧାଇଁ କହିଲେ, କହିଲା ବେଳକୁ ସମସ୍ତେ ଆସିକି ଆସିଲା ବେଳକୁ ତାଙ୍କର ପାଖ ଘରଟା ଟିକେ କବାଟ ବାହାରେ ବାଡ଼ିକି କାଢ଼ିଛି, ଦେଖିଛନ୍ତି ହ୍ୟାଙ୍ଗ ହେଇଯାଇଛନ୍ତି। ତାପରେ ପୋଲିସକୁ ଆମେ ଫୋନ କଲୁ, ତାଙ୍କେ ଆସିଲେ ତାଙ୍କେ ଆସିଲା ପରେ ଏଫଆଇଆର୍ କରିବାକୁ ତାଙ୍କେ ଅନ୍ୟ ଝିଅ ସାଙ୍ଗେ ଏଫଆଇଆର୍ ନିର୍ଯାତନା କରିକି ତାଙ୍କୁ ବି ରଖା ହବ, ସେ ଝିଅକୁ ମଧ୍ୟ ଛଡ଼ା ହବ, ତାଙ୍କୁ ତାଙ୍କ ନାଁରେ ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକ, ରିଓ ନ୍ୟୁଜ୍।